ମିକାଟୁ? ଗୋଟିଏ ଜଙ୍ଗଲରେ କାଳୁକାଉ ରହୁଥାଏ। ଆଉ ତାର ସ୍ତ୍ରୀର ନାମ ଥିଲା ଗୋରି। ଆଉ ସେମାନଙ୍କର ଗୋଟିଏ ପୁଅ ଥିଲା। ତା ନାମ ବଲୁକାଉ ଥିଲା। ସେମାନେ ସ୍ୱାମୀ ସ୍ତ୍ରୀ ଚୋରି କରି ନିଜର ଜୀବନ ବିତାଉଥିଲେ। ଆଉ ଏବେ ସେମାନେ ନିଜ ପୁଅକୁ ବି ଚୋରି କରିବାର ଟ୍ରେନିଂ ଦେଉଥିଲେ। ସାବାସ୍ ପୁଅ, ଆଜି ପ୍ରଥମ ଥର ତୁମେ ଏକୁଟିଆ ଚୋରି କରିବାକୁ ଯାଉଛ। ଚୋରି କରିବାର କିଛି ଜରୁରୀ କଥା ନିଜ ବାପାଙ୍କ ଠାରୁ ଶିଖିନିଅ। ସର୍ବପ୍ରଥମେ ଯେଉଁଠାରୁ ଜିନିଷ ଚୋରି କରିବାର ଅଛି ସେଠାରୁ କିଛି ଦୂରରେ ବସି ରହିବ। ଆଉ ଏପଟ ସେପଟ ପ୍ରଥମେ ଦେଖିନେବ। ବାପା, ମୋତେ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଠାରୁ ବି ବଡ଼ ଚୋର ହେବି। ମୋତେ ସବୁ ମାଲୁମ ଅଛି। ଶୁଣ ପୁଅ, ଯେତେବେଳେ ଚୋରି କରି ନେବ ସେତେବେଳେ ଆଉ ପଛକୁ ନ ଅନାଇ ସିଧା ଆଗକୁ ଦୌଡ଼ିବାକୁ ଲାଗିବ। ଯଦି କିଏ ଦେଖିନେବ ତେବେ? ସେଥିପାଇଁ ତ ପଛକୁ ବୁଲିକି ଦେଖିବ ନାହିଁ। ତାପରେ ବଲୁ ପ୍ରଥମ ଦିନ ଚୋରି କରିବାକୁ ଯାଏ। ସେ ଉଡ଼ିକରି ଯାଉଥିବା ସମୟରେ ତାର ନଜର ଗୋଟିଏ ପକ୍ଷୀର ବସା ଉପରେ ପଡ଼େ, ଯେଉଁଠାରେ ତାକୁ ଗୋଟେ ପିଜୁଳି ଥିବାର ଦେଖାଯାଏ। ସେ ସେହି ବସାଠାରୁ କିଛି ଦୂରରେ ବସି ପଡ଼େ ଆଉ ଏପଟ ସେପଟ ଦେଖେ। ଲାଗୁଛି ଏଠାରେ କେହି ନାହାନ୍ତି। ସମୟ ଏକଦମ ଠିକ୍। ତାପରେ ସେ ସିଧା ସେ ପକ୍ଷୀର ବସାକୁ ଯାଏ। ଆଉ ଯେତେବେଳେ ବଲୁକାଉ ସେ ପକ୍ଷୀର ପିଜୁଳି ନେଇ ପଳେଇବାକୁ ବାହାରୁଥିଲା, ସେତେବେଳକୁ ସେ ପକ୍ଷୀ ସେଠାକୁ ଆସେ ଭାରି। ରୁହ ରୁହ, କିଏ ନେଉଛ ମୋ ଖାଦ୍ୟ? କିନ୍ତୁ ବଲୁ ସେ ପିଜୁଳି ନେଇ ସେଠାରୁ ଉଡ଼ିବାକୁ ଲାଗେ। ଆଉ ସେ ପକ୍ଷୀ ତାର ପିଛା କରେ। ବଲୁକାଉ ଆଗେ ଆଗେ ଆଉ ସେ ପକ୍ଷୀ ତା ପଛେ ପଛେ ଆସୁଥାଏ। ହେଲେ ବଲୁକାଉ ତ ଜବାନ ଟୋକା ଥିଲା। ସେ ପକ୍ଷୀ ତାକୁ ଆଉ ଧରିପାରେ ନାହିଁ। ଆଉ ଥକି ଯାଇ ଗୋଟେ ଗଛ ଉପରେ ବସି ପଡ଼େ। ଆରେ ଦୁଷ୍ଟ, ମୋ ଆଖି ସାମ୍ନାରେ ମୋ ପିଜୁଳି ନେଇ ପଳାଇଗଲା। ଆଉ ମୁଁ ଧରି ପାରିଲି ନାହିଁ ଚୋରକୁ। ସେଠାକୁ ରାନୁ ଚଢ଼େଇ ଆସେ। ଆରେ ଭାଇ, ଏତେ ଜୋରରେ ଧଇଁ ସଇଁ କାହିଁକି ହେଉଛ? ସବୁ ଠିକ୍ ଅଛି ତ? ସେ ପିଜୁଳିକୁ ମୁଁ ବହୁତ କଷ୍ଟରେ ଆଣିଥିଲି, ଆଉ ସେ ଚୋର ତାକୁ ନେଇ ପଳାଇଗଲା। ମୁଁ ସେ ଚୋରକୁ ଧରି ପାରିଲି ନାହିଁ। ଚୋର ପକ୍ଷୀର ରଙ୍ଗ କେମିତି ଥିଲା? କଳା। ସେ ପକ୍ଷୀର ରଙ୍ଗ କଳା ଥିଲା। ମତେ ତ ସେ କାଳୁ କାଉ ଭଳିଆ ଲାଗୁଥିଲା। କିନ୍ତୁ ମୁଁ ତ ଏବେ କାଳୁର ଘର ପାଖ ଦେଇ ଆସିଲି। କାଳୁ କାଉ ଆଉ ତା ସ୍ତ୍ରୀ ତାଙ୍କ ଘରେ ଶୋଇଥିଲେ। ଆଉ ତାଙ୍କ ପୁଅ ବଲୁ ତ ବହୁତ ସାନ। ତାହେଲେ ଆଉ କିଏ ହୋଇଥିବ? ଥରେ ଯଦି ଧରା ପଡ଼ିଯିବ, ତାକୁ ପୁରା ସାବାଡ କରିଦେବି। ମାମା ମାମା, ସେ ପକ୍ଷୀ ମୋ ପଛରେ ଗୋଡ଼ାଉଥିଲା। ଆଉ ମୁଁ ଆପଣଙ୍କର ଟ୍ରିକ୍ ୟୁଜ୍ କଲି ଆଉ ଉଡ଼ିବାକୁ ଲାଗିଲି। ଆଉ ସେ ମୋ ପଛେ ପଛେ ଆସି ଆସି ଥକିଗଲା। ଏମିତି ହିଁ କରନ୍ତି। ଯଦି ଏମିତି ଚୋରି କରିବୁ, ତେବେ ତୁ ଖସିକରି ଆସିପାରିବୁ। ଏ ପିଜୁଳି ତ ବହୁତ ସ୍ୱାଦିଷ୍ଟ ଜଣା ପଡୁଛି। ଚାଲ ବଲୁ, ଆକୁ ଖାଇବା। ମୁଁ ଥରଟେ ଯାଇ କାଉର ଘର ଦେଖିକି ଆସୁଛି। କାଳେ ମୋ ପିଜୁଳି ମିଳିଯିବ। ଏମିତି ଭାବିକରି ସେ ପକ୍ଷୀ କାଉର ଘରକୁ ଆସେ। ଆରେ, ମୋ ଘର ଆଡେ କାହିଁକି ଆସିଛ? ଆଜି ମୋ ଘରେ ଚୋରି ହୋଇଛି। ଗୋଟେ ଚୋର ମୋ ପିଜୁଳି ନେଇକରି ପଳାଇଛି। ତାହେଲେ ଆମେ କଣ କରିବୁ? ସେଠାରେ ତ ପିଜୁଳି ନଥିଲା, କାରଣ ପିଜୁଳି ତ ସେମାନେ ଖାଇ ଦେଇଥିଲେ। ସେଥିପାଇଁ ସେ ପକ୍ଷୀ ଡରିଯାଏ। ମୁଁ ତ ଆପଣଙ୍କୁ ଜଣାଇବାକୁ ଆସିଥିଲି କି ଆପଣ ନିଜ ଘରର ଟିକେ ଧ୍ୟାନ ରଖିବେ। କୋଉ ଗୋଟେ କଳା ରଙ୍ଗର ଚୋର ଜଙ୍ଗଲରେ ବୁଲୁଛି। ଯା, ପଳା ଏଠୁ। ଆସିକରି ନା କଳା ରଙ୍ଗ ବୋଲି କହିଦେଉଛି। କଣ ଅନ୍ୟ ରଙ୍ଗର ହୋଇନଥିବ ସେ ଚୋର? ତାପରେ ସେ ଚଢ଼େଇ କାଉଙ୍କୁ ଡରି କରି ସେଠାରୁ ପଳାଇ ଆସେ। ଜଙ୍ଗଲରେ ରାତି ହୋଇଯାଏ। ବଲୁ କାଉର ମା ବାପା ଶୋଇପଡ଼ନ୍ତି। ଆଜି ରାତିରେ ଗୋଟେ ବଡ଼ ଚୋରି କରି ମା ବାପାଙ୍କୁ ସରପ୍ରାଇଜ ଦେଲେ ଭଲ ହେବ। ଆଜି ରାତି ମୁଁ ରାନ ଚଢ଼େଇର ଘରକୁ ଯାଉଛି। ଆଉ ତା ଘରେ ସେ ରଖିଥିବା ସବୁ ଖାଦ୍ୟ ନେଇକରି ପଳାଇ ଆସୁଛି ଭାରି। ଯେଉଁ ଖାଦ୍ୟ ସେ ବର୍ଷା ଦିନ ପାଇଁ ଜମା କରି ରଖିଛି, ସେ ସବୁ ଖାଦ୍ୟ ଆଣିବି ଭାରି। ଏମିତି ଭାବିକରି ବଲୁକାଉ ନିଜ ଘରୁ ବାହାରେ। ସେ ଝରକା ପାଖରେ ବସି ଚଢ଼େଇର ଘରକୁ ଦେଖେ। ତେବେ ମୋ ମାମାଙ୍କର ପକ୍କା ଦୁଶ୍ମନ ଚିଡ଼ିଆ ଆଣ୍ଟି ଶୋଇଛନ୍ତି।
ମୁଁ ଆଜି ଚିଡ଼ିଆ ଆଣ୍ଟିଙ୍କ ସବୁ ଖାଦ୍ୟ ଚୋରି କରି ନେବି। ତାପରେ ବଲୁ ଚଢ଼େଇର ଘରକୁ ଯାଏ ଆଉ ରାନ ଚଢ଼େଇର ସବୁ ଖାଦ୍ୟ ବାନ୍ଧି କରି ଗୋଟେ ବସ୍ତାରେ ନେଇ ପଳାଇ ଆସେ। ଏମିତିରେ ସକାଳ ହୁଏ ଆଉ ରାନର ଯେତେବେଳେ ଆଖି ଖୋଲେ ଆଉ ନିଜ ଘରେ କିଛି ବି ଖାଦ୍ୟ ନଥିବା ଦେଖି ସେ କାନ୍ଦିବାକୁ ଲାଗେ। ମୋ ଖାଦ୍ୟ, ମୋ ସବୁ ଖାଦ୍ୟ କୋଉ ଚୋର ଚୋରି କରି ନେଇଗଲା। ସେ ଦୁଷ୍ଟ ଗୋଟେ ବି ଦାନା ଛାଡ଼ିନି। କେତେ କଷ୍ଟରେ ସେ ଖାଦ୍ୟ ମୁଁ ଜମା କରିଥିଲି। ମୁଁ ଯାଇ ପାରା ଭାଇଙ୍କୁ ଏ ଦୁଃଖ କଥା କହୁଛି। ଆରେ, ଖାଦ୍ୟ କେଉଁଠାରୁ ଆସିଲା ଆମ ଘରକୁ? ଗୋରି, ତମେ ତ କାହା ଖାଦ୍ୟ ଚୋରି କରି ଆଣିନ ତ? ଏତେ ଖାଦ୍ୟ କେଉଁଠାରୁ ଆସିଲା? ବଲୁ କାଉ, ଯିଏ ରାତି ସାରା ଅନିଦ୍ରା ଥିଲା, ସେ ଏପର୍ଯ୍ୟନ୍ତ ଶୋଇଥିଲା। ବଲୁ, ଉଠ ପୁଅ ବଲୁ। ବଲୁ ତାପରେ ଉଠି ପଡ଼େ। ବଲୁ, ଇଏ ଏତେ ସାରା ଖାଦ୍ୟ କେଉଁଠାରୁ ଆସିଲା? ମାମା, ରାତିରେ ଆପଣ ଯେତେବେଳେ ଶୋଇଥିଲେ ମୁଁ ରାନ ଚଢ଼େଇ ଆଣ୍ଟିଙ୍କ ଘରୁ ଚୋରି କରି ଆଣିଲି ଭାରି। ଆରେ ବାବା, ତୁମେ ତ ଆମଠାରୁ ବଡ଼ ଚୋର ହୋଇଗଲଣି। ଆଜି ତମେ ପ୍ରମାଣ କରିଦେଲ ଯେ ତୁମେ ଆମଠାରୁ ବଡ଼ ଚୋର ବୋଲି। ଏ ଖାଦ୍ୟ ବହୁତ ଅଧିକ। ଆକୁ ମୁଁ କେଉଁଠାରେ ଲୁଚାଇ ଦେଉଛି। ଯଦି ରାନ ଚଢ଼େଇ ଏଠାକୁ ଆସିବ ଭାରି, ତେବେ ତାକୁ ଜଣା ପଡ଼ିଯିବ। ତାପରେ ଗୋରି ସେ ଖାଦ୍ୟରୁ କିଛି ଖାଦ୍ୟ ନେଇ ଲୁଚାଇବାକୁ ନେଇଯାଏ। ମୋ ହିସାବରେ ଏ କାମ କାଉମାନଙ୍କ ଛଡ଼ା ଆଉ କେହି କରିନଥିବେ। ହେଲେ ପାରା ଭାଇ, ମୁଁ ତ ଶୋଇଥିଲି। କେମିତି ଆମେ କାଉମାନଙ୍କୁ ଦୋଷ ଦେବା? ମୁଁ ତ ଦେଖିନି କାଉଙ୍କୁ ଚୋରି କରିବାର। ଗୋରି କାଉ ଚୋରି କରିଥିବା ଜିନିଷ ଲୁଚାଇ ଦେଇ ରାନ ଆଉ ପାରା ପାଖକୁ ଆସେ। ଆରେ ରାନ, କଣ ହେଇଛି କି? ଏମିତି କାନ୍ଦୁଛ କଣ ପାଇଁ? ରାନ କାନ୍ଦିବନି ତ ଆଉ କଣ କରିବ? କେଉଁ ଗୋଟେ ଚୋର ଆଜି ରାତିରେ ରାନର ସବୁ ଖାଦ୍ୟ ଚୋରି କରି ନେଇ ପଳାଇଛି। ମୋର ତ କାହା ସହ କଣ ଦୁଶ୍ମନୀ? ସେ ଚୋର ମୋ ଘରୁ କାହିଁକି ଚୋରି କଲା? ମୁଁ ତ ମୋ ମା ପାଖକୁ ଯାଇଥିଲି। ହେଇଥିବ କୋଉ ଚୋର, ମୁଁ କେମିତି ଜାଣିଲି? ଏମିତି କହି କରି ଗୋରି କାଉ ସେଠାରୁ ପଳାଇଯାଏ। ପେଟ ଦେଖିଛ ୟାର? ଖାଇ ଖାଇ କେମିତି ଫୁଲି ଯାଇଛି। ମୋତେ ତ ୟା ଉପରେ ପୁରା ହିଁ ସନ୍ଦେହ। ନହେଲେ ୟା ସ୍ୱାମୀ କାଳୁ କାଉ। ଏମାନଙ୍କ ବ୍ୟତୀତ ଆମ ଜଙ୍ଗଲରେ ଆଉ କିଏ ଚୋରି କରିପାରିବ? ଏମିତିରେ କିଛି ଦିନ ବିତିଯାଏ। ଗୋଟିଏ ଦିନ ଚିଲର ପୁଅର ବାହାଘର ଥିଲା। ସବୁ ପକ୍ଷୀ ଚିଲର ଭୋଜି ଖାଇବାକୁ ଆସିଥିଲେ। କାଳୁଜୀ, ଦେଖ ଚିଲ ପାଖରେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ହେଲେ ତମେ ମତେ ଗୋଟେ ବି ଦେଇନ। ଏ ଚୁଡ଼ି ତ ବହୁତ ଦାମିକିଆ। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ତୁମକୁ ଏମିତିକା ଚୁଡ଼ି କିଣି କରି ଦେଇପାରିବି। ବଲୁ ଏହି ସବୁ କଥା ଶୁଣୁଥାଏ। ସେ ତ ନୂଆ ନୂଆ ଚୋରି କରୁଥାଏ। ତେଣୁ ତାକୁ ଏମିତିକା କାମ କରିବାକୁ ବହୁତ ମଜା ଆସୁଥିଲା। ଆଉ ତାପରେ ସେମାନେ ଭୋଜି ଖାଇ ଘରକୁ ଫେରନ୍ତି। ବଲୁ ତା ମା ଗୋରି କାଉକୁ କୁହେ, ମା, ଆଜି ରାତିରେ ମୁଁ ମୋ ସାଙ୍ଗ ଘରକୁ ଯିବି। ସାଙ୍ଗ ସହ ଦେଖା କରିବା ପାଇଁ ନା କେଉଁ ନୂଆ ଚୋରି କରିବା ପାଇଁ? ମୋ ପୁଅ ତ ଏବେ ବଡ଼ ଚୋର ହେଇଗଲାଣି। ନା ମା, ମୋତେ ମୋ ସାଙ୍ଗ ସହ ଦେଖା କରିବାକୁ ଯିବାର ଅଛି। କିନ୍ତୁ ରାତିରେ ଘରୁ ବାହାରକୁ ଯିବା ମୋତେ ଠିକ୍ ଲାଗୁନାହିଁ। ବାପା, ଆପଣ ବି କେତେଥର ରାତିରେ ବାହାରେ ରହିଛ? ଏମିତି କହି ବଲୁ କାଉ ସେଠାରୁ ପଳାଇଯାଏ। ଟିକେ ବୁଲାବୁଲି କରୁ ମୋ ପୁଅ, ମସ୍ତି କରୁ ଟିକେ। ବଲୁ କାଉ ଗୋଟେ ଗଛ ଉପରେ ବସି ପଡ଼େ ଆଉ ରାତି ହେବାର ଅପେକ୍ଷା କରେ। ଆଉ ଯେମିତି ରାତି ହୋଇଯାଏ, ବଲୁ କାଉ ଚିଲର ଘର ଆଡ଼େ ଯାଏ। ଆଜି ତ ବଡ଼ ଚୋରି ହେବ। ଆଜି ମୁଁ ଖାଦ୍ୟ ଛଡ଼ା ଅନ୍ୟ କିଛି ଚୋରି କରିବି। ଆଉ ତାହା ହେଉଛି ଚିଲର ଚୁଡ଼ି। ଆଉ ମୁଁ ମୋ ମାଙ୍କୁ ଆଜି ଖୁସି କରିଦେବି। ତାପରେ ବଲୁ କାଉ ଚିଲର ବସାରୁ ଚୁଡ଼ି ଉଠାଇ ନିଏ। ଆଉ ଯେମିତି ସେ ସେଠାରୁ ପଳାଇବାକୁ ବାହାରେ, ଚିଲର ନିଦ ଭାଙ୍ଗିଯାଏ ଆଉ ସେ ବଲୁ କାଉକୁ ଧରି ପକାଏ। ଆରେ ଚୋର, ରହିଥା, ମୁଁ ତତେ ଦେଉଛି ମୋ ଚୁଡ଼ି। ଏମିତିରେ ସକାଳ ହୁଏ ଆଉ ଚିଲ ପୋଲିସକୁ ଡାକି ବଲୁକୁ ପୋଲିସକୁ ଦେଇଦିଏ। ଆକୁ ଏମିତି ଦଣ୍ଡ ଦେବ ଯେମିତି ଆଉ କେବେ ବି ଚୋରି କରିବାକୁ ସାହସ କରିବ ନାହିଁ। ତାପରେ ପୋଲିସ ବଲୁକୁ ନେଇ ଜେଲରେ ଭର୍ତ୍ତି କରିଦିଏ। ଗୋରି ଆଉ କାଳୁ ପାଖରେ ଏସବୁ ଖବର ପହଞ୍ଚିଯାଏ। ଆରେ ଗୋରି ଭଉଣୀ, ଶୁଣିବାକୁ ମିଳିଲା
ବଲୁ ଗୋଟେ ବଡ ଚୋରି କରିଥିବାର ଧରା ପଡିଛି। ମୋ ଏତେ ଛୋଟ ଛୁଆଟା କେମିତି ଜେଲରେ ରହିବ? ମୁଁ ମରିଯିବି ମୋ ପୁଅ ବିନା। ଏସବୁ କଥା ଆମକୁ ସେ ସମୟରେ ଭାବିବାର ଥିଲା, ଯେତେବେଳେ ଆମେ ତାକୁ ଚୋରି କରିବା ପାଇଁ ଶିଖାଉଥିଲେ। ଯେତେବେଳେ ସେ ଚଢ଼େଇର ଖାଦ୍ୟ ଚୋରି କରି ଘରକୁ ଆଣିଥିଲା, ସେତେବେଳେ ଆମକୁ ତାକୁ ବୁଝାଇବାର ଥିଲା। ମତେ ତ ସେହି ସମୟରେ ଜଣା ପଡି ଯାଇଥିଲା, ହେଲେ ମୁଁ ଚୁପ୍ ରହିଥିଲି। ଏବେ ଦେଖ ଗୋରି ଆଉ କାଳୁ, ତୁମ ପାଇଁ ତୁମ ପୁଅର ବୟସ ଜେଲରେ ହିଁ କଟିବ। ଆଉ ବଲୁକାଉକୁ 2 ବର୍ଷ ଜେଲ ଦଣ୍ଡ ହୋଇଯାଏ। ଯଦି ମୋ ମା ବାପା ମୋତେ ଚୋରି କରିବା ଶିଖାଇ ନଥାନ୍ତେ, ତେବେ ମୁଁ ଆଜାଦରେ ଆଜି ବାହାରେ ଥାଆନ୍ତି। ଗୋରିକାଉ ଆଉ କାଳୁକାଉ ବୁଝିପାରିଥିଲେ କି ମା ବାପାଙ୍କର ଖରାପ ଶିକ୍ଷା ପୁଅକୁ ଭୋଗିବାକୁ ପଡ଼ିଥାଏ। ତେଣୁ ନିଜ ପିଲାକୁ ଏମିତି ଭଲ ଶିକ୍ଷା ଦିଅନ୍ତୁ, ଯାହାଦ୍ୱାରା ସେମାନେ ଭଲ ଜୀବନ ଅତିବାହିତ କରିପାରିବେ।